जय जगन्नाथ साग मैंने मैं आशा करुँच आप भल थे। आज आम पुरी सेकेंड दिन सब शुई फास्ट जीव आम समुद्र गाधे काली कहीं जगह दर्शन कर टाइम ही नहीं आज जगह दर्शन करने फास्ट आम उठे फास्ट भी समुद्र कूल को समुद्र कूल गाधे फ्रेश फ्रेश हो जगह पाखु जीवु जगह दर्शन करूँ। तो मैं फास्ट टाइम उठा चिन्हू उठ जा फ्रेश हो नाथ नाथ बस विजय उठुनु उठिलु खाली मिछ खाली ये हो खाली अलस भांगुछु उठ हाय गाइस उठ चिन्हू उठी गला आपण मानू तो हाय गाइस कर देला काठन भी आसी अछि काठन उठी जाछि काठन केतो उठलानी मोबाइल देखुतला अभी जो जा नाथ नाथ बस दिबा दुदी। तो एबे हमें समुद्र आम चाबी पकईदे रूम रे पलि आसलु एबे समुद्र कूल जाऊँ गाधोक आज श्री जगन्नाथ दर्शन करने को जीवु। से ब्लॉक रे आपण मान तो देखते चाबीटा केमी हजे देकी हैरान हेलु से हजार चाबी की खोलू खोलिया पड़ा 1000 खंड काठी देला गोटे काठी जाऊ से भीतर थिला से भाया काठी खोलीगला एबे जाऊ समुद्र कूल चला समुद्र कूल डायरेक्ट समुद्र कूल पहुँची गलु सब एबे गाधेबू आ समुद्र कूल देखी दियो काकुड़ी बिकुंट सब छता पकई चेयर पकई बहुत पैसा कहला से आम चेयर रे बसवाई टाइम भी देलुनि आ बसिलु बहुत पैसा भी कहला देखो बहुत लोग गाधे बेलाभूमि से बाली खेल आस्ते आस्ते लाख बेच रहा हाँ ये आसबि पूर्णिमा चला तो फाइनाली आम मंदिर बन सारा ट्यूब्रे समुद्र पाखापाखि समुद्र भल लगे तो मौसा आसगला मौसा भी आम सहित भी मौसा जी कहीं आमको एका डर लगे मौसा को लेकिन आम सतरा चलो
ଏବେ ଆମେ ବୁଲି ଆସିଲୁ ବୁଲେଇ ଦେଲେ ପୁରା ଭିତରକୁ ନେଇ ଯାଇଥିଲେ ବୁଲେଇ ଆଣି ଆମକୁ ବହୁତ ଡର ଲାଗୁଥିଲା ଆଉ ପାଣିର ପୁରା ଗୋଡ଼ା ହାତ ସବୁ ବହୁତ ପୁରା ଡେଳିଆ ପାଣି ସବୁ ମାନେ ଆମ ଗୋଡ଼ ସବୁ ଦେଖାଯାଉଥିଲା ବଢ଼ିଆ ଏନ୍ଜୟ କଲୁ ବର୍ଷା ବର୍ଷା କହୁଛନ୍ତି ମୋତେ ଟିକେ ସପୋର୍ଟ କର ବର୍ଷା ଏବେ ଆମ କାଠନ ଯିବ କାଠନ ବର୍ଷା ଟିକେ ଭଲ ଯିବୁ ଚାଲ ଏବେ ଆମେ ଲହଡ଼ି ଭାଙ୍ଗି ଆଉ କିଛି ହଉ ଓକେ ଆମର ଗାଧୋଇବା ସରିଯାଇଛି ଆଉ ବହୁତ ମଜା କଲୁ ଏବେ ଚାଲୁ ରୁମ୍କୁ ରୁମ୍ରେ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ଗାଧୋଇ ଟିକେ ଭଲ କିଣା ଶ୍ରୀମନ୍ଦିର ଯିବୁ ଏବେ ଶ୍ରୀମନ୍ଦିର ଚାଲିବୁ ତାପରେ ଆସ ଏଇ ଆସ ରୁମ୍ରେ ପହଞ୍ଚି ସାରିକି ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିଲୁଣୁ ବିଜୟ ଡ୍ରେସ୍ ପିନ୍ଧୁଛି ଚିନୁ ଏପଟର ପାଉଡର ଫାଉଡର ଲଗେଇ ପୁରା ରେଡି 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 ଚାଲ ପୁରୀ ଯିବା ପୁରୀ ପୁରୀ ମନ୍ଦିର ମନ୍ଦିର ପୁରୀ ମନ୍ଦିର ବାବା ଜଗନ୍ନାଥଙ୍କୁ ଦର୍ଶନ କରିବା କାଟନ୍ତା ବେଲ୍ଟ ତାର ଗଡ଼ୁନି ଫୁଟ ହେଇନି ତା ବେଲ୍ଟରେ ବିଜୟ ପୁରା ରେଡି ଯିବା ଏଇ କେହି ନେବନି ରେ ଚମଡ଼ା ଜିନିଷ କିଛି ପ୍ଲସ୍ ଫ୍ଲସ୍ କିଛି ନେବନି ହେଲା ଚାଲ ତ ଚମଡ଼ା ଜିନିଷ କିଛି ନେବନି ପ୍ଲସ୍ ବନି ବେଲ୍ଟ ବୋଧେ କିଛି ନଥିବ ଚାଲ ଟିକେ ମାରିକି ବାହାରି ଆସିଲୁ ଏବେ ଆମେ ଅଟୋ ଦେଖିକି ଯିବୁ ଏଇଟା ଶ୍ରୀମନ୍ଦିର କ'ଣ କହୁଛ ଆମେ ବସିଗଲୁ ଫାଇନାଲି ଏବେ ଚାଲିଲୁ ଶ୍ରୀମନ୍ଦିରରେ ଉଠିଲା ବେଳେ ଦେଖେଇବି ଆପଣମାନଙ୍କୁ ଆଉ ମନ୍ଦିର ତ ଫୋନ୍ ଏଲାଉ ନାହିଁ ଫୋନ୍ଟା ବି ରଖିଦେବାକୁ ପଡ଼ିବ ଫୋନ୍ ମନ୍ଦିର ଦର୍ଶନ କରିସାରିକି ଆସିକି ଆପଣମାନଙ୍କୁ ଜଣାଇବି ଆମକୁ 100 ମିଟର ଦୂରରୁ ଅଟୋ ଛାଡ଼ି ଦେଇଗଲା ଏବେ ଆମେ ଚାଲି ଚାଲି ଯାଉଛୁ ଦେଖାହେଲେ ଆପଣମାନଙ୍କୁ ଦେଖେଇବି ମନ୍ଦିରଟା ମନ୍ଦିର ଭିତରୁ ତ ଇଏ ନାହିଁ ମନ୍ଦିର ବାହାରୁ ଯେଉଁଟା ଇଏ ହେବ ସେଇଟା ଆପଣମାନଙ୍କୁ ଦେଖେଇ ପାରିବି ତ ଏବେ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ ଦେଖ ବଡ଼ ଦାଣ୍ଡ ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର ଦେଖନ୍ତୁ ପୁରା ଭିଡ଼ ବି ଲାଗିଛି ଏଠି ପୁରା ଲାଇନ୍ ଦେଇକି ଲୋକ ସେ ଭିତରେ ଲାଇନ୍ ଦେଇକି ଲୋକ ଯାଇଛନ୍ତି ପ୍ରବଳ ପ୍ରବଳ ପୁରା ପୁରା ସେମୁଣ୍ଡରୁ ସାଙ୍ଗମାନେ ପୁରା ଏମୁଣ୍ଡ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଫରେନର୍ ବି ଯାଉଛନ୍ତି ଫୋନ୍ଟା ରଖିଦେଇଯିବୁ କାହିଁକିନା ଆମର ଫୋନ୍ ଏଲାଉ ନାହିଁ ଫୋନ୍ଟା ଏବେ ରଖିଦେଇଯିବୁ ଏବେ ରଖିଦେଇକି ଆମେ ପୁରା ଭିତରୁ ଆସିଲା ପରେ ଆପଣମାନଙ୍କୁ ଜଣାଇବି ମୁଁ ଫୋନ୍ ଦେଖିଲି ସେଇଟା ଜଣାଇବି ଆପଣମାନଙ୍କୁ ଆମେ ଆସିଗଲୁ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥଙ୍କ ଦର୍ଶନ କରି ଆଉ ହେଉଛି ଅଭଡ଼ା ଖାଇ ଅଭଡ଼ା ବି ଖାଇଲୁ ସେ ଆନନ୍ଦ ବଜାରରେ ବସିକି ରୁମ୍କୁ ଯାଉଛୁ ଆଉ ତ ଆମେ 12ଟାରେ ଗଲୁ 12ଟାରେ ଏଣ୍ଟ୍ରି କଲୁ 4ଟା ବାଜିଗଲା 4ଟା ବି ହେଲାଣି ଟାଇମ୍ 4ଟା ବାଜିଗଲା ଆଉ ତ କୁଆଡ଼େ ଯାଇ ହେବନି ଏବେ ରୁମ୍କୁ ଯାଉଛୁ ଆଜି ଆମର ସମୁଦ୍ର କୂଳର ଗାଧୋଇବା ତ ଦେଖିଲେ ଆଉ ଆମେ ଯାଇଥିଲୁ ମନ୍ଦିରକୁ ଯାଇଥିଲୁ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲି ସେଇଟା ବି ଆପଣମାନଙ୍କୁ କହିଲି ତ ଏବେ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି ଆଉ ମୋ ବ୍ଲଗ୍ଟିକୁ ଏଇଠି ଲାଇକ୍ ସେୟାର ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ବେଶୀ ଭଲ ଲାଗିଛି ବେଲ୍ ଆଇକନ୍କୁ ଦବାଇ ଆଉ ଯେତେବେଳେ ବି ଆପଣମାନେ ନେଟ୍ ଅନ୍ କରିବେ ମୋ ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓ ଯେଉଁ ପୋଷ୍ଟ କରିଥିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ନେକ୍ସଟ ବ୍ଲଗ୍ ପାଇଁ ଯେଉଁ ପୁରୀର ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ କମେଣ୍ଟ କରନ୍ତୁ।